ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶସ୍ତା ହେବ ରିଚାର୍ଜ। ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆର ରିଚାର୍ଜ ଏବେ ଶସ୍ତା ହେବ। କାରଣ ରିଚାର୍ଜର ମୂଲ୍ୟ ବୃଦ୍ଧି ହେବା ଫଳରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାଟା ରିଚାର୍ଜ ପ୍ୟାକ୍ ଛାଡ଼ି କେବଳ ଭଏସ୍ ଏସ୍ଏମ୍ଏସ୍ ପ୍ୟାକ୍ ଆସିବ। ଯାହାରି ଫଳରେ ଆଗାମୀ ଦିନରେ ମୋବାଇଲ ରିଚାର୍ଜ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଚକ୍ରବ୍ୟୁହରେ ପଶିଛନ୍ତି ଦେଶବାସୀ। ଲୋକସଭା ବଜେଟକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ମହାଭାରତରେ ଯେଉଁ ଚକ୍ରବ୍ୟୁହରେ ଅଭିମନ୍ୟୁ ପଶିଥିଲେ, କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହରେ ସାରା ଦେଶବାସୀ ପଶିଛନ୍ତି। ଆଉ ଏହି ଚକ୍ରବ୍ୟୁହକୁ 6 ଜଣ ଚଳାଉଛନ୍ତି ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ପ୍ରଶାସନକୁ ସତର୍କ ରହିବା ପାଇଁ ଏସଆରସି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଶିମିଳିପାଳ ଅଭୟାରଣ୍ୟରେ ହେବ କଳାବାଘ ସଫାରି। ଦେଶର ପ୍ରଥମ କଳାବାଘ ସଫାରି ଶିମିଳିରେ ହେବ। ସେପଟେ 2024 ଶେଷ ସୁଦ୍ଧା ପର୍ଯ୍ୟଟକମାନଙ୍କ ପାଇଁ ସଫାରି ଖୋଲିବ। 100 ହେକ୍ଟର ଜମିରେ ଏହି ନୂଆ ସଫାରି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ତଥ୍ୟ, ଫଳରୁ ବ୍ୟାପିଛି ନିପା ଭାଇରସ। ସୂଚନା ଅନୁସାରେ, ଗଛରେ ଫଳ ପାଚିବା ସମୟରେ ବାଦୁଡ଼ିମାନେ ତାହାକୁ ଖାଇ ଖଣ୍ଡିଆ କରିଦିଅନ୍ତି। ଯାହାଫଳରେ ସେହି ଫଳ ଲୋକମାନେ ଖାଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଗାଡ଼ି ଚଳାଇ ପାରିବେନି ନାବାଳକ। ତାଙ୍କୁ ଆଉ ମିଳିବନି ନିସ୍ତାର। କାରଣ ପ୍ରଥମ ଦିନ ଓଡ଼ିଶାରେ ଧରାପଡ଼ିଲେ 153 ନାବାଳକ ଚାଳକ। ସେମାନଙ୍କୁ 29,25,000 ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସରକାରକୁ କଡ଼ା ସମାଲୋଚନା କଲେ, କହିଲେ, ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। କାରଣ ଚଳିତ ବଜେଟରେ 80%ରୁ ଅଧିକ ବିଜେଡି ସରକାର ଯୋଜନା ଆପଣେଇଛନ୍ତି। ବିଜେପି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ପୂରଣ କରିନାହିଁ ବୋଲି ନବୀନ ପଟ୍ଟନାୟକ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।